ମୋ ବାପାଟା ଭାରି ବଢ଼ିଆ ଲୋକ କିନ୍ତୁ ମେନ୍ ଅବାଗିଆ ହେଉଛି ମୋ ପିସ୍ଟା। ବାପା ତାକୁ ଦୁଇ ଥର ବାହାଘର କଲା, ସେ ଚାଣ୍ଡାଳି ପୁଣି ଆମ ଘରକୁ ପଳେଇ ଆଇଲା। କାହିଁ କହିଲେ, ଆମ ସାଇଡ଼ ଘର ପାଖରେ ଗୋଟେ କାଳିଆ ମୁଟୁକା ଧୋତୁଲା ବୁଢ଼ା ଥିଲା। ସେଇ ବୁଢ଼ା ସାଙ୍ଗରେ ମୋ ପିଇସି ଛାଡ଼ କ'ଣ ଆଉ ଖୋଲିକିରି କହିବି, ଜାଣିପାରୁଥିବ ପିସ୍ଟା ସିଏ, ମୁଁ ଆଉ କ'ଣ କହିବି। କିନ୍ତୁ ସେ ବୁଢ଼ାର ସହର ମଝିରେ 20 ଏକର ଜାଗା ଥିଲା। ବୁଢ଼ା ପ୍ରତିଦିନ ଆମ ଘରକୁ ଆସିବ, ମଦ ବୋତଲକୁ ପିଣ୍ଡାରେ ଥୋଇଦେବ, ପିସ୍କି ଧରିବ, ଘର ଭିତରକୁ ପଳେଇଯିବ। ମୋତେ ସେତେବେଳେ ବୟସ କେତେ ହେବ, ହଁ 15-16 ବର୍ଷ ଖଣ୍ଡେ ହେବ। ମୁଁ କହିଲି ଏ ବୋତଲ ଭିତରେ କ'ଣ ଜିନିଷଟା ଅଛି। ବିଶ୍ୱାସ କରିବେନି ମାଉସୀ, ମୁଁ ଟିକିଏ ଢାଳିକିରି ଖାଲି ଚାଟି ଦେଇଛି ଆଉ। ଯେଉଁ ଚାଟି ଦେଇଛି ବୋତଲ ଉଠାଯାଏ କଥା ଗଲା ଆଉ। ଦିନେ ମୁଣ୍ଡକୁ ନିଶା ଉଠିଯାଇଛି, ବୁଢ଼ା ଠିକ୍ ଘରୁ ବାହାରିକି ଯାଉଛି ଆଉ। ଧରି ପକେଇଲେ, ମୁଁ କୁଆଡ଼େ ଯାଉଛି କି ରେ? କାରଣ ବୁଢ଼ା ଏଠି ମାହାଳିଆ ଖେଳ କରିଦେଇଯିବୁ ତୁ ନୁହଁ। ଶୁଣ, ସେ 20 ଏକର ଜାଗା ମୋ ନାଁରେ କର, ନହେଲେ ଛାଡ଼ିବିନି। ବୁଢ଼ା ଡରିଗଲା, 20 ଏକର ଜାଗାରେ ମୋ ନାଁରେ କରିଦେଲା। କିନ୍ତୁ ବଡ଼ ଦୁଃଖର କଥା, ଠିକ୍ ଜମି ରେଜିଷ୍ଟ୍ରି କରିବା ପରଦିନ ବୁଢ଼ାଟା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା। ଆଚ୍ଛା, ହଁ, ବୁଢ଼ାଟା ମରିଗଲା ନା ତମେ ତାକୁ ମାରି ଗାଡ଼ି ଆଗକୁ ଫିଙ୍ଗିଦେଲ? ଗରମ ହେଉଛି ରେ ବାପା, ଫ୍ୟାନ୍ ଚଲଉନା, ମାରୁନା। ରୁ ପଚାରିକିରି ମାଉସୀ ମାରିବେ ଶୋଇଛି। ସଂସ୍କାରୀ ମଦୁଆନା, ଯାହା କରିବ ପଚାରିକି କରିବ। ମାର ମାଉସୀ, ମନେ ସମ୍ମତି ଲକ୍ଷଣ ଜାଣିପାରୁନ, ମାର। ଓହୋ, କି ପବନ ଇଏ। ହଁ, କ'ଣ କହୁଥିଲ? ସେ ବୁଢ଼ାଟା ମରିଗଲା ନା, ମୁଁ ତାକୁ ମାରିକିରି ଗାଡ଼ି ଆଗକୁ ଫୋପାଡ଼ି ଦେଲି। ଅବଶ୍ୟ ଲୋକ ସେତେବେଳେ ଟୁପୁର ଟାପୁର ହେଉଥିଲେ। ଲୋକ କ'ଣ, ମୋ ଖୋଦ ବୋପା ଏବେ ବି ରାଗିଗଲେ ମୋତେ କହିବ, ହଁ ଶଳା ମଣିଷ ମରା। କିନ୍ତୁ ବିଶ୍ୱାସ କର, ମୁଁ କାହାକୁ ଚାପୁଡ଼ାଟେ ବି ମାରିନି। କାହିଁ କହିଲ, ମୁଁ ସଂସ୍କାରୀ ମଦୁଆନା।